ରାଇ ଦାମୋଦର କଥା ତ ଆପଣ ନିଶ୍ଚୟ ଶୁଣିଥିବେ। ଯେହେତୁ ଆମ ଓଡ଼ିଶାର ଏଇଟା ମୁଖ୍ୟ ପର୍ବ ଭାବରେ ପରିଗଣିତ ହୁଏ, ଆମ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ରାଇ ଦାମୋଦର ପୂଜା କରନ୍ତି। ରାଇ କେମିତି ଶ୍ରୀ ଜଗନ୍ନାଥଙ୍କୁ ପତି ରୂପରେ ପାଇଥିଲେ ଏହି କାର୍ତ୍ତିକ ମାସରେ, ସେଥିପାଇଁ ସବୁ ହବିଷ୍ୟାଳୀମାନେ ସେଇ ପୂଜା କରନ୍ତି। ବିଧବା ହୁଅନ୍ତୁ ଅବା ସଧବା ସମସ୍ତେ ପୂଜା କରନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ଆମର ବଡ଼ ଠାକୁର, ଆମର ଜଗତର ନାଥ ଜଗନ୍ନାଥ। ସେଥିପାଇଁ ତାଙ୍କ ଡେଡିକେଟେଡ୍ କରି ଏସବୁ ଖାଦ୍ୟ ବିନା ହଳଦୀ ବିନା ଫୁଟା ଫୁଟିରେ ଡାଲମା ହୁଏ, ଆଉ ଅରୁଆ ଏସବୁ ଖାଇକି ରୁହନ୍ତି ହବିଷ୍ୟାଳୀମାନେ। ଆଉ ସେଇଟା ତ ବହୁତ ଗର୍ବର କଥା, ଭଗବାନଙ୍କୁ ପୁରା ଉତ୍ସର୍ଗ କରିଦେଉଛନ୍ତି ଗୋଟିଏ ମାସ। ତ ଚାଲନ୍ତୁ ଆଜି ଦେଖିବା କେମିତି ବନୁଛି ଡାଲମା। ସେଥିପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏଠି କୌଣସି ଭାବରେ ମୁଁ ବିଦେଶୀ ପରିବାର ପ୍ରୟୋଗ କରିନାହିଁ। ଆମର ଏଠି ଯେତିକ ଦେଶୀ ଜିନିଷ ଯେମିତି ଖୁମ୍ବାଳୁ, କଦଳୀ, ସାରୁ, ବାଇଗଣ ଆଉ ଆମର ଓଉ ଏସବୁ ଦେଇକି ହିଁ ମୁଁ ଡାଲମାଟି ପ୍ରସ୍ତୁତ କରିବି ଆଜି। ଏସବୁ ପଡ଼ିକି ହିଁ ଡାଲମା ହୁଏ। ଏଥିରେ ଆଳୁ, ଟମାଟୋ, କୋବି ଏସବୁ ପଡ଼େନି, କାହିଁକିନା ଏସବୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏନି। ଯେଉଁଟା ଜଗନ୍ନାଥ ନ ଖାଇବେ ସେଇଟା ସେମିତି ଭକ୍ତମାନେ କିପରି ଖାଇବେ? ସେଥିପାଇଁ ଏଇଥିରେ ହବିଷ୍ୟାଳୀମାନେ ବହୁତ ନିଷ୍ଠାର ସହିତ ଭଗବାନଙ୍କ ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ପାଇଁ ଏମିତି ଖାଇକି ରୁହନ୍ତି ମାସ ସାରା। ଆଉ ସେଇଟା 3ଟା ରାତିରୁ ଉଠି ପାହାନ୍ତା ସ୍ନାନ କରି ପ୍ରଭୁଙ୍କ ପାଖକୁ ଯାଇ ରାଇ ଦାମୋଦର ପୂଜା କରନ୍ତି। ମାସ ସାରା ସେମାନେ ଏହି ବ୍ରତ ପାଳନ କରନ୍ତି। ତ ଚାଲନ୍ତୁ ଆଜି ଦେଖିବା କେତେ ସହଜରେ ବନିଯାଉଛି ଏ ଡାଲମାଟି। ଦେଖନ୍ତୁ କିଛି ନାହିଁ, ବାସ୍ ସିଝେଇ ଦେବ ପନିପରିବା ପକାଇ, ଜାଇ ପକାଇ ସବୁ। ଆମର ଏଥିପାଇଁ ମୁଗ ଡାଲିଟା ନିହାତି ଦରକାର, ଆଉ ଅଦା ଛେଚା ଟିକେ, ନଡ଼ିଆ କୋରା ଟିକେ, ଗୁଆ ଘିଅ ଆଉ ଜିରା ଲଙ୍କା ଗୁଣ୍ଡ, ବାସ୍ ଏତିକିରେ ହେଇଗଲା ଆମ ଡାଲମା। ଆଉ ତ କିଛି ଦରକାର ନାହିଁ। ଏଇଟା ସିନା ଫୁଟା ହୁଏନି, ହଳଦୀ ପଡ଼େନି, କିନ୍ତୁ ଏତିକି ଟେଷ୍ଟି ଲାଗେ ଏଇ ଡାଲମା, ଯେମିତି ଆମେ ଖାଉଛେ ମହାପ୍ରସାଦ। ମହାପ୍ରସାଦ ସହିତ ତ କିଛି ତୁଳନୀୟ ନୁହେଁ, କିନ୍ତୁ ଇଏ ବି ବହୁତ ଭଲ ଲାଗେ, କାରଣ ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗ କରିକି ସମସ୍ତେ ଏଇଟା ବନେଇଥାନ୍ତି। ତ ଚାଲନ୍ତୁ ଆଜି ଆମେ ଏଥିରେ ଆଉ କିଛି ବି ପଡ଼େନି, କେବଳ ଜିରା ଲଙ୍କା ଗୁଣ୍ଡ ହିଁ ତାର ଗୋଟିଏ ମସଲା, ଆଉ କିଛି ବି ଦେବେନି। ଏଥିରେ ବହୁତ ବଢ଼ିଆ ଲାଗେ ଏଇ ବାସ୍ନାଟି। ଆଉ ଘିଅ ଟିକିଏ, ଗୁଆ ଘିଅ ଟିକିଏ ବୁଲେଇ ଦେବେ। ନିଜ ଘରେ ଯଦି ନଥିବ ବାହାର ଘିଅ ବି ଆପଣ ଦେଇପାରନ୍ତି, କିନ୍ତୁ ଘରେ କରିଥିବା ଗୁଆ ଘିଅଟି ଦେଲେ ତାର ଗୋଟେ ଅଲଗା ଛୁଙ୍କ, ଅଲଗା ବାସ୍ନା ଥାଏ। ଜଗନ୍ନାଥଙ୍କର ଯିଏ ପ୍ରିୟ ତାକୁ ଏଇଟା କିପରି ବା ଖରାପ ଲାଗିବ? ସେ ନିଶ୍ଚିତ ଆମ ପରମ୍ପରାକୁ ଆଗକୁ ନେବା ପାଇଁ ଏହି ରେସିପିଟି ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ। ନଡ଼ିଆ କୋରା ଟିକେ ଅଧିକ କରିଦେବେ, କାରଣ ନଡ଼ିଆ କୋରା ଟିକେ ଦେଲେ ବହୁତ ଭଲ ଲାଗେ। ଆମର ମନ୍ଦିରର ବାସ୍ନା ଆସିଥାଏ, ଜଗନ୍ନାଥଙ୍କର ଏହସାସ ହେଇଥାଏ। ତ ଚାଲନ୍ତୁ ମୁଁ ଦରକୁଟା କରି ଏଠି ନେଇଯାଇଛି ଜିରା ଲଙ୍କା ଗୁଣ୍ଡ ଆଉ ଘିଅ ଟିକେ ବୁଲେଇ ଦେଇ ଆମ ଡାଲମାଟି ପ୍ରସ୍ତୁତ ହେଇସାରିଛି। କେତେ ଜଲ୍ଦି ବନିକି ତୟାରି ହେଇଯାଇଛି। ଯିଏ ଜଗନ୍ନାଥକୁ ଭଲ ପାଉଛନ୍ତି ସେ ନିଶ୍ଚିତ ଏଇ ଗୋଟେ ତିଆରି କରିବେ ଆଜି ଘରେ। ତ ଦେଖନ୍ତୁ ମୁଁ ଅରୁଆ ଭାତକୁ ବଘରା ଡାଲମା, ବଘରା ନୁହେଁ ତ ଇଏ ଆମର ସିଝା ଡାଲମା, ସିଝା ଡାଲମା ନୁହେଁ ତ ଆମର ପ୍ରସାଦୀ ଡାଲମା, ଯାହା ବି ଯିଏ କହୁ ବା ହବିଷ ଡାଲମା। ୟାକୁ ନିଶ୍ଚିତ ଘରେ ଥରେ ବନାନ୍ତୁ, ଆମ ଓଡ଼ିଶାର ପରମ୍ପରାକୁ ଆଗକୁ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।